ସ୍ୱାଧୀନତା ପାଇଁ ବ୍ରିଟିଶ ଇଷ୍ଟ ଇଣ୍ଡିଆ କମ୍ପାନୀର ପ୍ରଶାସନ ବିରୋଧରେ ସଂଗଠିତ ପ୍ରଥମ ବିଦ୍ରୋହ ବିଫଳ ହେଇଥିଲେ ହେଁ ଏହା ବ୍ରିଟିଶ ଶାସନର ମେରୁଦଣ୍ଡ ଦୋହଲାଇବାକୁ ସଫଳ ହୋଇଥିଲା। 1857ରେ ଏହି ବ୍ୟାପକ ବିଦ୍ରୋହର ନେତୃତ୍ୱ ନେଇଥିବା ବିଦ୍ରୋହୀ ସେନାପତିଙ୍କ ମଧ୍ୟରୁ ତାନ୍ତିଆ ଟୋପେଙ୍କୁ ଅନ୍ୟତମ ଶ୍ରେଷ୍ଠ ନାୟକ ଭାବେ ଗଣାଯାଇଥାଏ। ତାଙ୍କ ସାହସ, ବୀରତ୍ୱ ଓ ବଳିଦାନର ଗାଥା ଅବିସ୍ମରଣୀୟ। 1814 ମସିହା ଫେବୃଆରୀ 16 ତାରିଖରେ ମହାରାଷ୍ଟ୍ରର ଏବଲାରେ ରାମଚନ୍ଦ୍ର ପାଣ୍ଡୁରଙ୍ଗ ନାମରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ବେଦ ଓ ଉପନିଷଦର ବିଦ୍ୱାନ ଥିଲେ। ଏହି କାରଣରୁ ମରାଠା ପେଶୱା ଦ୍ୱିତୀୟ ବାଜିରାଓ ତାଙ୍କୁ ବିଠୁର ଯିବାକୁ କହିଥିଲେ। ପାଣ୍ଡୁରଙ୍ଗ ପରିବାରର ବିଠୁର ସ୍ଥାନାନ୍ତର ହେବା ପରେ ତାନ୍ତିଆ ଟୋପେ ପେଶୱା ନାନା ସାହିବ ଓ ମୋରପନ୍ତ ତାମ୍ବେଙ୍କ ସଂସ୍ପର୍ଶରେ ଆସିଥିଲେ। ସେ ପର୍ଯ୍ୟାୟକ୍ରମେ ପେଶୱା ନାନା ସାହିବଙ୍କ ଦିୱାନ, ପ୍ରଧାନମନ୍ତ୍ରୀ ଓ ସେନା ଅଧ୍ୟକ୍ଷ ନିଯୁକ୍ତ ହୋଇଥିଲେ। ସେନାଧ୍ୟକ୍ଷ ନିଯୁକ୍ତ ହେବା ପରେ ସେ ତାନ୍ତିଆ ନାମରେ ପରିଚିତ ହୋଇଥିଲେ। 1857 ମସିହା ଜୁନ୍ 5 ତାରିଖରେ କାନପୁରଠାରେ ବିଦ୍ରୋହର ସୂତ୍ରପାତ ହେବା ପରେ ନାନା ସାହିବ ଏହାର ନେତୃତ୍ୱ ନେଇଥିଲେ। ନାନା ସାହିବଙ୍କର ପ୍ରତିନିଧିତ୍ୱ କରି ତାନ୍ତିଆ ଟୋପେ ବିଦ୍ରୋହୀ ସୈନିକଙ୍କ ଅଧ୍ୟକ୍ଷ ପାଲଟିଥିଲେ। ତାଙ୍କର ସେନାବାହିନୀ ନେତୃତ୍ୱ ନେବାର କୌଣସି ଅଭିଜ୍ଞତା ନଥିଲେ ହେଁ ସେ ନିଜ ଉଦ୍ଦେଶ୍ୟରେ ଜଣେ ସୁଦକ୍ଷ ସେନାପତି ପାଲଟିଥିଲେ। 1857 ମସିହାରେ ସଶସ୍ତ୍ର ବିଦ୍ରୋହର ପ୍ରାରମ୍ଭିକ ଦିନମାନଙ୍କରେ ତାନ୍ତିଆ ଟୋପେଙ୍କ ରଣନୀତି ବେଶ୍ ସଫଳ ହୋଇପାରିଥିଲା। କାନପୁରଠାରେ ଇଷ୍ଟ ଇଣ୍ଡିଆ କମ୍ପାନୀର ସୈନ୍ୟ ବିରୁଦ୍ଧରେ ସେ ପ୍ରଥମ ସଫଳତା ହାସଲ କରିଥିଲେ। କିନ୍ତୁ ବ୍ରିଟିଶ ସେନା ପୁଣି ଥରେ କାନପୁର ଜୟ କରିନେଇଥିଲେ। ଏହାପରେ ତାନ୍ତିଆ ଗାଲିୱାର ସେନା ସହିତ ମିଳିତ ଭାବେ କାନପୁର ଆକ୍ରମଣ କରି ଜେନେରାଲ ୱିନହାମଙ୍କ ସେନାକୁ କାନପୁରରୁ ବହିଷ୍କାର କରିଥିଲେ। ଗରିଲା କୌଶଳ ଅବଲମ୍ବନ କରି ସେ ଝାନ୍ସୀ ରାଣୀ ଲକ୍ଷ୍ମୀବାଈଙ୍କୁ ଉଦ୍ଧାର କରିନେଇଥିଲେ। ରାଣୀ ଲକ୍ଷ୍ମୀବାଈଙ୍କ ସହିତ ଗ୍ୱାଲିୟର ଦୁର୍ଗ ଦଖଲ କରି ସେ ଗ୍ୱାଲିୟରକୁ ପେଶୱା ନାନା ସାହିବଙ୍କ ଅଧୀନରେ ମୁକ୍ତ ରାଜ୍ୟ ଘୋଷଣା କରିଥିଲେ। ତେବେ ଏଇଠାରୁ ତାଙ୍କର ପରାଜୟର ପର୍ବ ଆରମ୍ଭ ହୋଇଥିଲା। ବ୍ରିଟିଶ ସେନା ଆକ୍ରମଣରେ ରାଣୀ ଲକ୍ଷ୍ମୀବାଈ ଶହୀଦ ହୋଇଯିବା ପରେ ତାନ୍ତିଆ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରିଥିଲେ। ଜେନେରାଲ ରୋଜ ପୁନଃ ଆକ୍ରମଣ କରି ତାଙ୍କଠାରୁ ଗ୍ୱାଲିୟର ଛଡ଼ାଇ ନେଇଥିଲେ। ନାନା ସାହିବଙ୍କ ପୁତୁରା ରାଓ ସାହେବଙ୍କ ସହ ତାନ୍ତିଆ ଟୋପେ ରାଜପୁତାନାରେ ଆଶ୍ରୟ ନେଇଥିଲେ। ଏହାପରେ ସେନାବାହିନୀ ସହ ଉଚିତ ସୁଯୋଗ ସନ୍ଧାନରେ ରାଜସ୍ଥାନର ନିମଚ, ଉଦୟପୁର, ଝାଲରାପାଟନ ଆଦି ସ୍ଥାନ ଭ୍ରମଣ କରିଥିଲେ। 1857 ବିଦ୍ରୋହକୁ ବ୍ରିଟିଶ ସେନା ପ୍ରତିହତ କରିବା ପରେ ମଧ୍ୟ ତାନ୍ତିଆ ଟୋପେ ଜଙ୍ଗଲରେ ଲୁଚି ରହି ଗରିଲା ଯୁଦ୍ଧ ଜାରି ରଖିଥିଲେ। ସେ ପରାଜୟରେ ବିଚଳିତ ହେଉନଥିଲେ। ଯେତେଥର ପରାସ୍ତ ହେଲେ ମଧ୍ୟ ସେ ଖସିଯାଇ ପୁଣି ନୂଆ ସେନାବାହିନୀ ସହିତ ବ୍ରିଟିଶ ସେନା ଉପରେ ଆକ୍ରମଣ କରୁଥିଲେ। ତାଙ୍କୁ ଧରିବା ପାଇଁ 1858 ଜୁନ୍ରୁ 1859 ଏପ୍ରିଲ ଯାଏଁ ବ୍ରିଟିଶ ସେନା ତାଙ୍କର ପିଛା କରିଥିଲା। କିନ୍ତୁ ବିଚକ୍ଷଣ ଯୋଦ୍ଧା ତାନ୍ତିଆଙ୍କୁ ଧରିବାରେ ସେମାନେ ବିଫଳ ହୋଇଥିଲେ। ସେ ନିଜ ଜୀବନରେ ବ୍ରିଟିଶ ସେନା ବିରୋଧରେ 150 ଯୁଦ୍ଧ ଲଢ଼ି 10,000ରୁ ଅଧିକ ସୈନ୍ୟଙ୍କୁ ହତ୍ୟା କରିଥିଲେ। 1859ରେ ନରୱାର ରାଜା ମାନସିଂଙ୍କ ଦରବାରରେ ଆଶ୍ରୟ ନେଇଥିବା ବେଳେ ତାଙ୍କୁ ବ୍ରିଟିଶଙ୍କୁ ହସ୍ତାନ୍ତର କରାଯାଇଥିଲା। ସେ ସମସ୍ତ ଅଭିଯୋଗ ସ୍ୱୀକାର କରିଥିଲେ, କିନ୍ତୁ କେବଳ ପେଶୱାଙ୍କ ପାଖରେ ସେ ଉତ୍ତରଦାୟୀ ବୋଲି ବ୍ରିଟିଶ କୋର୍ଟରେ ଘୋଷଣା କରିଥିଲେ। 1859 ଏପ୍ରିଲ 18 ତାରିଖରେ ଶିବପୁରୀଠାରେ ତାଙ୍କୁ ଫାଶୀଦଣ୍ଡ ଦିଆଯାଇଥିଲା।